ଗୁରୁ ଯେ ସାକ୍ଷାତ ଈଶ୍ୱର, ଦିବ୍ୟ ଜ୍ଞାନ ଦିଅନ୍ତି, ଅଜ୍ଞାନ ରୂପକ ଅନ୍ଧାର ସିଏ ଦୂର କରନ୍ତି। ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣନ୍ତି, ଏ ଆର୍ଯ୍ୟଭୂମି ଭାରତବର୍ଷରେ, ଏ ପବିତ୍ର ଭୂମି ଭାରତବର୍ଷରେ, ଏ ପୁଣ୍ୟଭୂମି ଭାରତବର୍ଷରେ ଗୁରୁଙ୍କ ସ୍ଥାନ ବହୁ ଉଚ୍ଚରେ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୁରୁ ଶିଷ୍ୟ ପରମ୍ପରା ମହାନ ଓ ଅନନ୍ୟ। ଗୁରୁଙ୍କ ଆଶୀର୍ବାଦ ବିନା, ଗୁରୁଙ୍କ ଆଶିଷ ବିନା, ଗୁରୁଙ୍କ ଶିକ୍ଷାଦାନ ବିନା, ଗୁରୁଙ୍କ ସଜ୍ଞାନ ବିନା କେହି କେବେ ଜୀବନରେ ଆଗକୁ ବଢି ପାରିନାହାନ୍ତି କି ବଢି ପାରିବେନି। ମହାଭାରତ ଯୁଦ୍ଧରେ ନିହତ ବୀର ଅଭିମନ୍ୟୁ ମାତୃଗର୍ଭରେ ଥିବାବେଳେ ଥରେ ମାତା ସୁଭଦ୍ରା ଅର୍ଜୁନଙ୍କ ଠାରୁ ଚକ୍ରବ୍ୟୁହ ମଧ୍ୟକୁ ପ୍ରବେଶ କରିବା ଓ ବାହାରିବାର କୌଶଳ ଶୁଣୁଥିଲେ। କିନ୍ତୁ ପ୍ରବେଶ କରିବାର କୌଶଳ ଶୁଣି ସାରିଲା ପରେ ନିଦ ଲାଗି ଯାଇଥିଲା। ଫଳରେ ସେ ଚକ୍ରବ୍ୟୁହ ମଧ୍ୟରୁ ବାହାରିବା କୌଶଳ ଶୁଣିପାରିନଥିଲେ। ତେଣୁ ମାତୃଗର୍ଭରେ ଥିବା ବୀର ଅଭିମନ୍ୟୁ ମଧ୍ୟ ବାହାରିବା କୌଶଳ ଶୁଣିପାରିନଥିଲେ। ମହାଭାରତ ଯୁଦ୍ଧରେ ସେ ସହଜରେ ଚକ୍ରବ୍ୟୁହ ମଧ୍ୟକୁ ପ୍ରବେଶ କରିପାରିଥିଲେ, କିନ୍ତୁ ବାହାରି ପାରିନଥିଲେ। ଶେଷରେ ନିହତ ହୋଇଥିଲେ। ଶିଷ୍ୟ ଏକଲବ୍ୟ ତାଙ୍କ ଆଖଡ଼ା ଶାଳାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜା ଆରାଧନା କରୁଥିଲେ ଏବଂ ଆଶୀର୍ବାଦ ଆଶିଷ ଲାଭ କରି ଶ୍ରେଷ୍ଠ ଧନୁର୍ବୀର ହୋଇପାରିଥିଲେ। ସ୍ୱାମୀ ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସଙ୍କ ଆଶୀର୍ବାଦ ଲାଭ କରି ନିଜ ଚିନ୍ତା ଓ ଚେତନାରେ ବିଶ୍ୱକୁ ଚକିତ କରିଥିଲେ। ପ୍ରାଚୀନ କାଳରେ ଗୁରୁ ଆଶ୍ରମରେ ଶିଷ୍ୟମାନେ ସମ୍ପୂର୍ଣ୍ଣ ଭାବେ ରହି ଶିକ୍ଷା ସମାପ୍ତ କରି ସ୍ୱଗୃହକୁ ଫେରୁଥିଲେ। ପୁରାଣ ଓ ବୈଦିକ ଯୁଗ ଭଳି ଏବେ ମଧ୍ୟ ଗୁରୁମାନେ ସମାଜରେ ନମସ୍ୟ। ଗୁରୁଜୀ ଗୁରୁମାଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ସମଗ୍ର ଭାରତବର୍ଷରେ ସମସ୍ତ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ କରାଯାଏ। ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ। ଛାତ୍ର ଜୀବନରେ ସେ ବହୁ ମେଧାବୀ ଥିଲେ। ଦର୍ଶନ ଶାସ୍ତ୍ରରେ ଅଧ୍ୟାପକ ରୂପେ ଚାକିରି ଜୀବନ ଆରମ୍ଭ କରି ଦେଶ ବିଦେଶରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ କାର୍ଯ୍ୟ କରି ବହୁ ସୁନାମ ଅର୍ଜନ କରିଥିଲେ। ବିଶ୍ୱର ଶ୍ରେଷ୍ଠ ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣ ଶିକ୍ଷକ ଭାବରେ କର୍ମମୟ ଜୀବନ ଆରମ୍ଭ କରି ରାଷ୍ଟ୍ରପତି ଭାବେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିଥିବାରୁ ଶିକ୍ଷକ ସମାଜର ସମ୍ମାନାର୍ଥେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯିବା ପାଇଁ ତତ୍କାଳୀନ ସରକାରଙ୍କୁ ସେ ପରାମର୍ଶ ଦେଇଥିଲେ। ଭାରତ ସରକାର ତାଙ୍କ ଅନୁରୋଧକୁ ରକ୍ଷା କରି ଏହାକୁ କାର୍ଯ୍ୟକାରୀ କରିଥିଲେ। ସେଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନରେ ଗୁରୁଜୀ ଗୁରୁମାଙ୍କୁ ପୂଜା କରାଯାଇ ଗୁରୁ ଦିବସ ପାଳନ କରାଯାଏ। ଏକ ସଭାର ଆୟୋଜନ କରାଯାଇ ରାଧାକୃଷ୍ଣଙ୍କ ଫଟୋ ପୂଜା କରାଯିବା ସହ ତାଙ୍କର ନୀତି ଓ ଆଦର୍ଶ ଉପରେ ଆଲୋଚନା କରାଯାଏ। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ କେବଳ ପୂଜାର୍ଚ୍ଚନା କଲେ ଗୁରୁ ପୂଜାର ସାର୍ଥକତା ମିଳିନଥାଏ। ସେଥିପାଇଁ ଶ୍ରଦ୍ଧା, ଭକ୍ତି, ନିଷ୍ଠାର ଆବଶ୍ୟକ ପଡ଼େ। ଗୁରୁଙ୍କୁ ପୂଜା କରିବା, ସମ୍ମାନ କରିବା ଯେପରି ଛାତ୍ରଛାତ୍ରୀମାନଙ୍କର କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ ବିବେଚିତ କରିବା ଶିକ୍ଷକ ସମାଜର ମଧ୍ୟ କର୍ତ୍ତବ୍ୟ। ଗୁରୁଜୀ ଗୁରୁମା ଶିକ୍ଷାନୁଷ୍ଠାନରେ ଭଲ ମଣିଷ ଯେ ଗଢ଼ନ୍ତି, ଛାତ୍ରଛାତ୍ରୀମାନେ ଭଲ କାମ କରି ଦେଶର ସୁନାମ ରଖନ୍ତି, ଦେଶର ସୁନାମ ରଖନ୍ତି।